ପାକିସ୍ତାନର ଅଧିକାଂଶ ଅଞ୍ଚଳରେ ଅନ୍ଧକାର। କାଙ୍ଗାଳ ସ୍ଥିତି ଆଡକୁ ଅଗ୍ରସର ପାକିସ୍ତାନ। 22 କୋଟି ପାକିସ୍ତାନକୁ ରହିବାକୁ ପଡିଲା ବିନା ବିଜୁଳିରେ। ଆର୍ଥିକ ସଂକଟର ମୁକାବିଲା କରୁଥିବା ପାକିସ୍ତାନ ପାଇଁ ସମସ୍ୟା କମ୍ ହେବାର ନାମ ନେଉ ନାହିଁ। ପାକିସ୍ତାନରେ ଇସ୍ଲାମାବାଦ ଠାରୁ ଆରମ୍ଭ କରି ଲାହୋର ଯାଏ ପାଖାପାଖି ସମସ୍ତ ବଡ଼ ସହରର ବିଜୁଳି ଚାଲି ଯାଇଛି। ପାକିସ୍ତାନର ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାକିସ୍ତାନର ନ୍ୟାସନାଲ ଗ୍ରିଡ୍ରେ କିଛି ସମସ୍ୟା କାରଣରୁ ପାକିସ୍ତାନର ଅଧିକାଂଶ ଅଞ୍ଚଳରେ ବିଜୁଳି ଯୋଗାଣ ବନ୍ଦ ହୋଇଛି। ପାକିସ୍ତାନର ବିଜୁଳି ମନ୍ତ୍ରଣାଳୟ ନିଜେ ଟ୍ୱିଟ୍ କରି ଏହି ବିଜୁଳି ଯୋଗାଣ ବନ୍ଦ ହେବା ନେଇ ସୂଚନା ଦେଇଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରାଯାଇ କୁହାଯାଇଛି, ପ୍ରାରମ୍ଭିକ ରିପୋର୍ଟରେ ସୋମବାର ସକାଳ 7:34ରେ ନ୍ୟାସନାଲ ଗ୍ରିଡର ସିଷ୍ଟମ ଫ୍ରିକ୍ୱେନ୍ସି କମ୍ ହୋଇଯାଇଥିଲା। ଏହାର ଫଳସ୍ୱରୂପ ବିଜୁଳି ବ୍ୟବସ୍ଥା ଖରାପ ହୋଇଯାଇଛି। ଏହାକୁ ଠିକ୍ କରିବାକୁ ପ୍ରଚେଷ୍ଟା ଜାରି ରହିଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାକିସ୍ତାନର କ୍ୱେଟା, ଲାହୋର, କରାଚି, ପେଶାବର ସମେତ ଦେଶର ଅନ୍ୟ ପ୍ରମୁଖ ସହରମାନଙ୍କରେ ବିଜୁଳି ଯୋଗାଣ ବନ୍ଦ ରହିଛି। ଏହି ସହରମାନଙ୍କରେ ବିଜୁଳି ଯୋଗାଣ ଠପ୍ ହୋଇଯାଇଥିବାରୁ ସେଠାରେ ସମସ୍ତ କାମ ଏକ ପ୍ରକାର ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ପାକିସ୍ତାନର ବିଜୁଳି ମନ୍ତ୍ରୀ ଖୁରମ ଦସ୍ତଗିର କହିଛନ୍ତି ଯେ ପାକିସ୍ତାନ ପୂର୍ବରୁ ବିଜୁଳିର ଅଭାବ ରହିଥିଲା, ତେଣୁ ପାକିସ୍ତାନ ସରକାର ବିଜୁଳି ବଞ୍ଚାଇବାକୁ ଯାଇ ରାତ୍ରିରେ ବିଜୁଳି ଉତ୍ପାଦନ ୟୁନିଟ୍ଗୁଡ଼ିକୁ ବନ୍ଦ କରି ଆସୁଥିଲୁ। ସୋମବାର ସକାଳ 7:30ରେ ଯେତେବେଳେ ଆମେ ସିଷ୍ଟମ ଚାଲୁ କରିବା ଆରମ୍ଭ କରିଥିଲୁ, ସେତେବେଳେ ଦେଶର ଦକ୍ଷିଣ ଭାଗରେ ଜମସର ଓ ଦାଦୁ ମଧ୍ୟରେ ଲାଇନ୍ର ସମସ୍ୟା ଦେଖାଦେଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ବନ୍ଦ ହେବାକୁ ଲାଗିଥିଲା। ବିଦେଶୀ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ପାକିସ୍ତାନରେ ଏହି ବିଜୁଳି ସଙ୍କଟ କାରଣରୁ ସୋମବାର ଦିନ ପାକିସ୍ତାନର ପାଖାପାଖି 22 କୋଟି ଲୋକ ବିନା ବିଜୁଳିରେ ରହିବାକୁ ବାଧ୍ୟ ହୋଇଥିଲେ। କାଙ୍ଗାଳ ହେବା ଆଡ଼କୁ ଅଗ୍ରସର ହେଉଥିବା ପାକିସ୍ତାନରେ କେତେ ମାତ୍ରାରେ ବିଜୁଳି ସଙ୍କଟ ରହିଛି ତାର ଅନୁମାନ ଏହି କଥାରୁ କରାଯାଇପାରିଛି। ଏହି ମାସର ଆରମ୍ଭରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସମସ୍ତ ବିଭାଗକୁ ବିଜୁଳି ଖର୍ଚ୍ଚ କମ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଜୁଳି ବଞ୍ଚାଇବାକୁ ଯାଇ ପାକିସ୍ତାନର ସମସ୍ତ ରେଷ୍ଟୁରାଣ୍ଟକୁ ରାତି 10:30ରେ ତଥା ଦୋକାନ ଓ ମଲ୍ଗୁଡ଼ିକୁ ରାତି 8:30ରେ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।